ମା ସମଲେଶ୍ୱରୀ ପାଇଁ ପ୍ରସିଦ୍ଧ ଲାଭ କରିଥିବା ସମ୍ବଲପୁର ଜିଲ୍ଲାରେ ରହିଛି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ଘଣ୍ଟେଶ୍ୱରୀ। ମହାନଦୀ କୂଳରେ ଏକ ମନୋଲୋଭା ପରିବେଶ ଭିତରେ ପୂଜା ପାଉଛନ୍ତି ମା ଘଣ୍ଟେଶ୍ୱରୀ। ଚିପିଲିମାର ଧନଗୌଡ଼ା ବ୍ଲକ ସେହ୍ନାପାରୀର ଲମ୍ବାଇ ଡୁଙ୍ଗୁରୀ ପାହାଡ଼ ପାଦଦେଶରେ ରହିଛି ମାଙ୍କର ଏହି ସୁନ୍ଦର ମନ୍ଦିର। ଜଗତକୁ ଘଣ୍ଟ ଘୋଡ଼ାଇ ରଖିଥିବାରୁ ତାଙ୍କ ନାମ ହେଉଛି ଘଣ୍ଟେଶ୍ୱରୀ। ଘଣ୍ଟି ତାଙ୍କର ଭାରି ପ୍ରିୟ। ମନ୍ଦିରକୁ ପ୍ରବେଶ କରିବାରୁ ଆରମ୍ଭ କରି ଯୁଆଡ଼େ ବି ଦେଖିବେ ଆପଣ କେବଳ ଘଣ୍ଟି ହିଁ ଘଣ୍ଟି ପାଇବେ। ସେଥିପାଇଁ ତ ମାନସିକ ପୂରା କରିବା ପାଇଁ ଭକ୍ତମାନେ ମାଙ୍କ ନିକଟରେ କରିଥାନ୍ତି ଘଣ୍ଟି ଅର୍ପଣ। ପ୍ରାକୃତିକ ସୌନ୍ଦର୍ଯ୍ୟଭରା ପରିବେଶରେ ଥିବା ମା ଘଣ୍ଟେଶ୍ୱରୀ ମନ୍ଦିର ସ୍ଥାନୀୟ ଅଞ୍ଚଳରେ ହାର୍ଟ ଅଫ୍ ଚିପିଲିମା ଭାବେ ଜଣାଶୁଣା। ଅତୀତରେ ଏହା ନାଭିଗେସନ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବାରୁ ଏହାକୁ ବିନା ଲାଇଟ୍ରେ ଲାଇଟ୍ ହାଉସ୍ ଭାବେ ଆଖ୍ୟା ଦିଆଯାଇଛି। ଦର୍ଶକ ବନ୍ଧୁ, ଦେଖିଲେ ତ ମା ଘଣ୍ଟେଶ୍ୱରୀଙ୍କ ମହିମା। ଆପଣ ଏହି ସୁନ୍ଦର ମନ୍ଦିର ବୁଲିବାକୁ ଚାହୁଁଥିଲେ ଭୁବନେଶ୍ୱରରୁ ଘଣ୍ଟେଶ୍ୱରକୁ ସିଧା ବସ୍ ସେବା ରହିଛି। ସମ୍ବଲପୁର ସହରରୁ ବରଗଡ଼କୁ ଯାଉଥିବା ରାଜପଥର 30 କିଲୋମିଟର ଗଲେ ଏହି ମନ୍ଦିରରେ ଆପଣ ପହଞ୍ଚିପାରିବେ। ଆଉ ଏହି ଅଞ୍ଚଳର ମାତ୍ର 10 କିଲୋମିଟର ପରିଧି ଭିତରେ ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀ ମଧ୍ୟ ରହିଛି, ଯଥା ହୁମା ମନ୍ଦିର, ହରିଣ ପାର୍କ ଓ ବୁଢ଼ାରାଜା ମନ୍ଦିର।